ରତ୍ନଗଡ଼ରୁ ଆମେ ଯାହା ବାହାରିଲୁ ଆମର ଯାଉଛି ମାଛ ଧରିବାକୁ। ଏ କୂଳରୁ ପଳେଇବ ନଦୀ ଦେଇକି ତାଙ୍କ ଗାଁ ଆଡ଼େ ପଳେଇବ। ଏଠି ସବୁ ଗାଁ ଲାଗିଛି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ସେପଟେ ଏଇଟା। ବନ୍ଧୁଗଣ ଦେଖନ୍ତୁ ଏଇ ଯେଉଁ ନୌକାଟା ଅଛି, ଯେଉଁ ଆସିଛି ଗୋଟେ ଯାଉଛି ଗୋଟେ। ରୁହନ୍ତୁ, ରିକ୍ସ ନେଇକି ଯାଇକି ଦେଖଉଛି ଆପଣମାନଙ୍କ ପାଇଁ। ଦେଖନ୍ତୁ କେଉଁଦିନ କଦାପି କେଉଁଦିନ ଓହ୍ଲେଇବେନି। ଆପଣମାନଙ୍କୁ ମୁଁ ପ୍ରମିସ୍, କେଉଁଦିନ ଏଇଠି ଆ ଉପରେ ଓହ୍ଲେଇବେନି ହେଲା। ନହେଲେ ଦେଖନ୍ତୁ लाइक कर देवे, सब्सक्राइब कर देवे प्लीज। नोटिफिकेशन बेल टाको ऑन कर देवे, ठीक अच्छे। त्रिवेणी कंपनी JSW कंपनी आयरन माइंस गाड़ी, सब माइंस गाड़ी बड़ बड़ सब माइंस गाड़ी। यहाँ हूँ हमारे 1 नंबर पोर्ट 1 नंबर गेट। यहाँ हूँ 1 नंबर गेट, पोर्ट 1 नंबर गेट है। हाय सांग मैंने मुझे पहुँची जाइए रत्नगड़ मालिकार लिखाई महाप्रभु अच्युतानंद जो रत्नगड़। मुझे पलि आप देखी ये नेहरू बंगलार अच्छी। यहाँ रत्नगड़ नाम कह जाए रत्नगड़। देखो रास्ताटा एमती रास्ता रास्ता जाए आपन को ये पूर्व वीडियो देखी जो उदयगढ़ धाम कथा, ये रत्नगढ़ धाम कथा जो शंख चले आपड़ शुणी देखू। आ नुआ ब्लॉग को मु स्वागत करुच्ची। मु संदीपन चलते स्टार्ट करिया। आसतु। जय जगन्नाथ। देखु सांग मैंने आम भर को जीव रत्नगड़ नाम जोटा अच्छी ता भर को जाकि देखू आपन को कि रास्ताटा देखु। प्रवेश बहुत लोग कम करती। मठटा एमती धामटा है महाप्रभु अच्युतानंद दास जो शाखा थे पंच शाखा थे आप सब जानते से सब देखी आपन को रास्ताटा केमती रास्ता आ जंगल घंच गोटे पशु गोटे मैंने आ भर गोटे पशुला बेल गोटे बास्ना गोटे अलग अलग पूरा महक देखु। पूरा बारी फारी पूरा अलग अलग देखो बंधुगण चैनल देखुं शेयर करना ठीक अच्छे। देखिपे से देखा महानदी शाखाटा आपण को। महानदी तो आप देखी थे ये जो पारादीप पोर्ट जो जहाज जो मेटेरियल उठा सीटा देखा जाटा। देखु एटा पूरा जाइए पूरा समुद्र को, पूरा डायरेक्ट समुद्र को जाइए। देखु बोटटा बोट बुड़ी जाए। देख बोट जुआर हम तापर उठ बुझल। देख
ଦେଖିଛ ଦେଖିଛ ପୁରା ବୁଡ଼ି ଯାଇଛି। ଆମକୁ ଡାକିବାକୁ ହୁଏ ଦେଖ ବୁଡ଼ି ଯାଇଛି। ଆକୁ ଯେତେବେଳେ ଜୁଆର ହବ ସେତେବେଳେ ଯାଇପାରିବ ନହେଲେ ଯାଇପାରିବେନି। ଦେଖନ୍ତୁ ଦେଖନ୍ତୁ ଏଟା ବି ଯାଇଛି ବୁଝିପାରିଲେ ଏଟା ବି ଯାଇଛି। ଆଉ ତ ଆଗରୁ ତ ଦେଖିପାରୁଥିବେ ଏଇଟାରେ ବୋଟ୍ ସବୁ ଅଛି ମଝିରେ ସେପାରେ ଆଉ ଗୋଟେ ଆସିଛି। ଚାଲନ୍ତୁ ଆପଣଙ୍କୁ ବୋର୍ କରିବିନି। ଏମାନେ ତାଙ୍କ କାମରେ ମଜା ନିଅନ୍ତୁ ଆମକୁ ଆମ କାମ କରିବାକୁ ଦିଅନ୍ତୁ ବନ୍ଧୁଗଣ ନା କ'ଣ। ଚାଲନ୍ତୁ ଯିବା ଯାଇକି ଆହୁରି ଦେଖିବାର ବାକି ଅଛି ବହୁତ କିଛି। ଏବେ କିଛି ଦେଖିବାର ହେଇନି ଠିକ୍ ଅଛି। ଆହୁରି ବହୁତ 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 ବାକି ଅଛି ଆହୁରି ବହୁତ ବାକି ଅଛି ଦେଖିବାର। ଚାଲନ୍ତୁ ହଁ ଦେଖ ସାଙ୍ଗମାନେ ବିନା ସ୍କିପ୍ରେ ମୁଁ ସବୁ ଭିଡ଼ିଓ ଅପଲୋଡ଼ କରୁଛି। ଭିଡ଼ିଓ କିଛି ମୁଁ ମାନେ ଏତେ ସମୟ ଦେଉଛି ତଥାପି ଦୁଃଖିତ ମୁଁ। ଦେଖିପାରୁଥିବେ କେମିତି ମୁହାଣଟା ଦେଖନ୍ତୁ। ତା ଆଗରେ ଆମେ ବର୍ତ୍ତମାନ ପଳେଇ ଆସିଛୁ। ତା ଆଗରେ ଯେଉଁ ହେଲିକପ୍ଟର ଫିଲ୍ଡ ଏଠି ହେଲିକପ୍ଟର ଏଇଟା ହେଲିକପ୍ଟର ଫିଲ୍ଡ ନା ଏ ଜାଗା ନା ହେଲିକପ୍ଟର ଫିଲ୍ଡ। ଏଇଟା ରାସ୍ତାଟା ଏଇଟା ଦେଖନ୍ତୁ ଆକୁ ବ୍ରିଟିଶ ଅମଳରୁ ତିଆରି ହେଇଛି। ମାନେ ଏ ଜାଗାରେ ଏମିତି ନଥିଲା ଏବେ ତ ରିସେଣ୍ଟଲି ହେଲା ଏମିତି। ଦେଖନ୍ତୁ ଏବେ ସେପଟେ ଚାଲ ଏଇଟା ଦେଖ ହେଲିକପ୍ଟର ଫିଲ୍ଡ ଦେଖିବି ଏଇଟା ହେଉଛି ଆମର ମହାନଦୀର ଶାଖା। ଏଇଟା ମହାନଦୀ ନୁହଁ ମହାନଦୀର ଶାଖା। କହିବୁ ନା ମହାନଦୀର ଶାଖା ଏଇଟା ମହାନଦୀର ଶାଖା। ଦେଖନ୍ତୁ ଡଙ୍ଗାଟା ସୁନା ବୋଟାକୁ କୁହନ୍ତି ନା ଟଲର ନା ସୁନା ବୋଟ କୁହନ୍ତି ତାଙ୍କୁ। ଶୋଇଛି ଆମର ନିଶା ଖାଇକିନା ଶୋଇଛି ଆମର କ'ଣ ଦରକାର। ବୋଟଟା ପରେ ଦେଖାଉଛି ରୁହନ୍ତୁ ଟିକେ ଏପଟେ ଦେଖନ୍ତୁ କିଭଳିଆ ସବୁ ଚୁନା ପଥର ସବୁ ଅଛି। ଏଟା କ'ଣ କହନ୍ତି ଆପଣ କହିବେ କମେଣ୍ଟ ବକ୍ସରେ କହିବାକୁ। କ'ଣ କହନ୍ତି ତାକୁ? ମୋତେ ଏସବୁ ଜାଗାରେ ଛୋଟବେଳେ ଆସିବାକୁ ଡର ଲାଗୁଥିଲା କାଳେ ଆ ଭିତରୁ ଗଦି ବାହାରିଯିବ। ଏପଟେ ବିଶ୍ୱାସ ନାହିଁ। ଜୁଆର ଆସିଲେ ଏଇଟା ଏଇ ଜୁଆର ପାଣି ଆସିଲେ ଜୁଆର ଆସିଲେ ମାନେ ଏଥିରେ ପାଣି ହେଇଯାଏ ପୁରା ଏତେ ଦୂର ଭିତରକୁ ପଳେଇଯାଏ ପାଣି। ହଁ ଦେଖନ୍ତୁ ମହାନଦୀର ଶାଖା ଏଇଟା କହିଦେଲି କିନ୍ତୁ ଏଇଟା ହେଲିକପ୍ଟର ଫିଲ୍ଡ। ଏଇଟା ହେଉଛି ନେହେରୁ ବଙ୍ଗଳା ବେସ୍ ଆଗରେ ବେସ୍ ଏଇଟା ପରେ ପଡ଼ିବ ବେସ୍ ନେହେରୁ ବଙ୍ଗଳା ବେସ୍ ପଡ଼ିବ। ଏଇଟା ଆଗରେ ରହିବ ହେଲିକପ୍ଟର ଫିଲ୍ଡଟା ଆଗରୁ ରହିବ ଠିକ୍ ଅଛି। ଚାଲନ୍ତୁ ଆମେ ସେପଟେ ଯିବା। ଆଗକୁ ଯିବା କେଉଁଠି ଆମର ନେହେରୁ ବଙ୍ଗଳା ପଥର ବନ୍ଧ ଯିବା। ତାପରେ ଆମେ ଯିବା କେଉଁଠି ଆଉ କେଉଁଠି ଯିବା ଆମେ ଯିବା ଗେଷ୍ଟ ହାଉସ୍ ଅଛି। ଆହୁରି ବହୁତ ଜାଗା ଅଛି ଦର୍ଶକ ବନ୍ଧୁ ସାଙ୍ଗମାନେ। ଏମିତି ଜଙ୍ଗଲ ଇଲାକାରେ ଆପଣ ରହୁଥିବେ। ପାରାଦ୍ୱୀପରେ ପଡ଼ୁଛି ନେହେରୁ ବଙ୍ଗଳା ପାରାଦ୍ୱୀପ ଏକା ଜାଗାରେ। ବଟ୍ ଆମ ପାରାଦ୍ୱୀପ ଠାରୁ ବେଶୀ ଟାଇମ୍ ଲାଗେ ନୁହଁ ନା। ଆମେ 15 ମିନିଟ୍ରେ 15 ମିନିଟ୍ ଲାଗେ 10 ମିନିଟ୍ରେ ପଳେଇ ଆଇଲୁ। 10 ମିନିଟ୍ରେ ଆମେ ନେହେରୁ ବଙ୍ଗଳା ପଳେଇ ଆଇଲୁ। ଏଇଟା ମୁହାଣଟା ଏଇଟା ତ ସେଟା ଆମେ ଯାଇନୁ। ସେଟା ଗେଷ୍ଟ ହାଉସ୍ ସେପଟେ ଅଛି।
এটা ଦେଖନ୍ତୁ ସେ ଡଙ୍ଗିରେ ସେ କ'ଣ କରୁଛନ୍ତି ସେମାନେ। ଡଙ୍ଗିରେ ସେ କ'ଣ କରୁଛନ୍ତି ଦେଖନ୍ତୁ। ହଁ ଆଉ ଏଇଟା ବାଲି ଖୋଳିବ ତାପରେ ଯିବ, ନହେଲେ ସେ ଯିବନି। ସେ ଜୁଆର ହେଲେ ସେ ଯିବ, ନହେଲେ ସେ ଯିବନି। ଦେଖନ୍ତୁ କେଡ଼େ ବଡ଼ ଦେଖନ୍ତୁ। ଆଉ ଆନି ଦେଖନ୍ତୁ କେଡ଼େ ବଡ଼ ଆନି। ଆଉ ସେ ଏଇ ନଦୀରେ ତ କୁମ୍ଭୀର ଫୁମ୍ଭୀର ତ ଅଛି, ଆପଣ ଜାଣିଛନ୍ତି। ଆଉ କୁମ୍ଭୀର ଅଛି, ବଡ଼ ବଡ଼ ମାଛ ଅଛି, ସବୁ ଅଛି। ଆଉ ଲଙ୍ଗଳ ପକା ହେଲା ରେ। ତାପରେ ଚାଲନ୍ତୁ ଯିବା, ଟାଇମ୍ ୱେଷ୍ଟ କରି ଲାଭ ନାହିଁ। ଏ ମୁହାଣରେ ବୁଲୁଥିଲି ଜଷ୍ଟ ଏମିତି। ଆଉ ଏଇ ଦେଖନ୍ତୁ ଏଇଠି ତ ଆଉ ପିଲାମାନେ ତ ପୁରା ଏକାଥରେ ଦେଖନ୍ତୁ। ଏଇଠି ଦେଖନ୍ତୁ କ'ଣ କରୁଛନ୍ତି। ଦେଖନ୍ତୁ ମାଛ ଧରୁଛନ୍ତି ବୋଧେ। ମାଛ ଧରୁଛନ୍ତି ବା। ଦେଖେଇବି ଆପଣଙ୍କୁ। ଦେଶୀ କଣ୍ଟିଆ ନା କ'ଣ କଣ୍ଟିଆ ଏଇଟା? ଦେଶୀ କଣ୍ଟିଆ ନା? ପୁରା ଦେଖିଲେ ଏମିତି। ପୁରା ଦେଶୀ କଣ୍ଟିଆଟା ନୁହଁ? ଓକେ। ଆଉ କ'ଣ ଜରୁରୀ ଅଛି ନା କ'ଣ? ଏଇଟା ଲାଗିଛି। ଲାଗିଛି। ଓକେ। କଣ୍ଟିଆ କେତେ ସମୟ ବସିବ? ଟିକେ ବଡ଼ କୁରାନ୍ ଲାଗିବା କଥା। ହଉ ତଥାପି ପିଲାମାନେ ତା କର୍ମରେ ଅଛନ୍ତି, ଠିକ୍ ଅଛି, ଭଲ ଲାଗିଲା। ଚାଲନ୍ତୁ। ହଉ ଠିକ୍ ଅଛି। ଦେଖନ୍ତୁ ଏଇଟା ମୁହାଣଟା। ସେପଟେ ପାଣି ଦେଖନ୍ତୁ, ପାଣିରେ ଏପଟେ କଲର୍ ଅଲଗା ପ୍ରକାର, ଏପଟେ କଲର୍ ଅଲଗା ପ୍ରକାର। ଦେଖିଥିବେ ଏଟା। ଆସିଲା ବୋଧେ ଆଉ ଗୋଟେ। ହଁ ଆଉ ହେଲା ଆଉ ଦେଶୀ କଣ୍ଟିଆ। କ'ଣ ଭାଇ ସେ କ'ଣ କରୁଛି? ତାକୁ ତ ମାଛ ଟାଣି ନେଇଯାଉଛନ୍ତି, ଆଉ କ'ଣ କରିବ କୁହ? ଠିକ୍ ଅଛି, ଚାଲନ୍ତୁ ଆମେ ଯିବା। ଆମର ଲେଟ୍ ହେଇଯାଉଛି, ଆମେ ଯିବା। ସାଙ୍ଗମାନେ ସତ କହୁଛି ବହୁତ ଗରମ ପଡ଼ିଛି ଆଜି। ଏତେ ଗୁଳିଗୁଳି ଭିତରେ ଆପଣମାନଙ୍କୁ ଖାଲି ଦେଖିବା ପାଇଁ ଆମେ କ'ଣ କରୁଛୁ ଦେଖନ୍ତୁ ଖାଲି। ନହେଲେ କ୍ଷମା କରିବେ, ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଆଉ ଚାଲନ୍ତୁ ଯିବା। ଭଲ ଲାଗିଲେ ବୋଟମଟା ଚିପେଇବେ, ଆଉ ଆଗକୁ ଆହୁରି ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଭଲ ଲାଗିଲେ ସେଇ ଯେଉଁ ଭାଇ କହିଛନ୍ତି ବୋଟମଟା ଟିକେ ଚିପିବାକୁ, ଆଉ ତୁମର ନୂଆ ଯିଏ ଅଛି ତାଙ୍କୁ ଫରୱାର୍ଡ଼ କରିଦିଅନ୍ତୁ। ଠିକ୍ ଅଛି। ପାରାଦ୍ୱୀପ ଭିତରେ ଇନ୍ ଟୋଟାଲ୍ ଯାହା ଅଛି ମୁଁ A to Z ସବୁ ଦେଖେଇବି। ହଉ ରହିଲି। ଆଗକୁ ଆମେ ମ୍ୟୁଜିୟମ୍ ସବୁ ଦେଖିବୁ। ମ୍ୟୁଜିୟମ୍ ସବୁ ଅଛି। ସାଙ୍ଗମାନେ ଆମେ ହେଲା ଉଦୟବଟ ଧାମ ଦେଖେଇଥିଲୁ। ଉଦୟବଟ ଧାମ ଦେଖେଇଲା ପରେ ଏବେ ଆଇଛୁ ଆମେ ରତ୍ନବଟ ଧାମ। ଆପଣଙ୍କୁ କହିଛୁ ରତ୍ନବଟ ଧାମ ଯେଉଁପରି ଭାବରେ ଦେଖିବାକୁ ମିଳିଲା। ଦେଖନ୍ତୁ ଆମ ଉଦୟବଟଟି ଠିକ୍ ଅଛି ସବୁ କିଛି। ଦେଖନ୍ତୁ ଏଟା ମାନେ କିପରି ଭାବରେ ଏଟା ରହିଛି ଆପଣ ନିଜେ ଦେଖିକି ଜାଣିବେ, ମୁଁ କିଛି କହିବିନି। ଦେଖନ୍ତୁ ଏଟା ହେଉଛି ଆମ ରତ୍ନବଟକୁ କୁହାଯାଏ। ଦେଖନ୍ତୁ ଆକୁ ରତ୍ନବଟ କୁହାଯାଏ। ଏମାନେ ଏଇଟାକୁ ରତ୍ନବଟ କୁହାଯାଉଛି। ଠିକ୍ ଅଛି, ଆଗକୁ ଗଲେ ମୁଁ ଦେଖାଉଛି। ରୁହନ୍ତୁ, ମୁଁ ଆଗକୁ ଯାଇକି ଦେଖାଉଛି ଆପଣଙ୍କୁ। ବନ୍ଧୁଗଣ ଦେଖନ୍ତୁ, ଏଇଟା ବାବା ପରିବା କାଟୁଛନ୍ତି ତାଙ୍କର। ପରିବା କାଟୁଛନ୍ତି। ଏଇଟା ହେଉଛି ବାବାଙ୍କର
ସମାଧି ପୀଠ ଦେଖନ୍ତୁ ଏ ଜାଗା ତୁଳସୀ ଗଛଟା ଅଛି ମାନେ କହୁଛନ୍ତି। ତାପରେ ଆଉ ଏଇଟା ଆମେ ଦେଖନ୍ତୁ ଆର ଏଇଟା ବୁଝିଲା। ଆଉ ଉଦୟଗଡ଼ ଧାମ ଯେଉଁଟା ଅଛି ଏଇଟା ଦେଖେଇଥିଲୁ। ଏଠି ଦେଖନ୍ତୁ କ'ଣ ଅଛି ଦେଖନ୍ତୁ ଏଠି। ବାଁ ସାଇଡ଼ରେ ଅଛନ୍ତି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ମଝିରେ କଳ୍କୀ ଠାକୁର, ଏପଟେ ଆମର ଅଛନ୍ତି ଆମର ମାତା ଅଛନ୍ତି, ଗଣେଶ ଅଛନ୍ତି। ମାନେ ପରିବା କାଟୁଛନ୍ତି ଆଉ ରୋଷେଇବାସ ହେଉଛି ସେପଟେ ଦେଖନ୍ତୁ। ବାବାଙ୍କର ଏଇଟା କାଳେ ଅଚ୍ୟୁତାନନ୍ଦ ଦାସ କୁହନ୍ତି ନା, ଏଇଟା କାଳେ ଅଚ୍ୟୁତାନନ୍ଦ ଦାସ। ଏପଟେ ଅଛନ୍ତି ଆମର ମାତା, ମୁଁ ଚିହ୍ନି ଗୋଟେ ସଖା, ତାଙ୍କର ପଞ୍ଚସଖାରୁ ବୋଧେ ସେ ଯିଏ ବି ହବ ଆଉ ବୁଝିଗଲେ। ଏଇଟା ହେଉଛି ତ ଆମର ଗଣେଶ ମୂର୍ତ୍ତି, ମାରୁତି ନନ୍ଦନ, ଜୟ ହନୁମାନ ଜ୍ଞାନ ଗୁଣ ସାଗର। ସାଙ୍ଗ ଏତିକି, ସାଙ୍ଗମାନେ ଏତିକି, ଆଉ ନାହିଁ ବାସ୍। ଆଉ ଏପଟେ ତ ଆପଣଙ୍କୁ ଦେଖେଇଲୁ, ଦେଖନ୍ତୁ ଏମିତି କଥା। ଏଇଠି ରୋଷେଇବାସ ଚାଲିଛି, ମାନେ ଏପଟେ ଘର ବାବା ଜଣେ ଖାଇବେ, ସୁରକ୍ଷା କର୍ମୀ ବି ଅଛନ୍ତି। ଏପଟେ ରାସ୍ତା ଏମିତି ହାଲକା କରି ବୁଲିଛି ମଠଟା ହେଲା। ତାପରେ ଏଇସବୁ ଗଛ ଟିକେ ଅଛି, ଘଞ୍ଚ ଜଙ୍ଗଲ ଅଛି, ଆଗକୁ ଦୂର ଦୂର ପୁରା ଘଞ୍ଚ ଜଙ୍ଗଲ ଅଛି ହେଲା। ତାପରେ ଏଇ ସିଧା ବାଟଟା ଯାଇଛି, ଏପଟରୁ ବୁଲିଛି ଆଉ ଥରେ ଦେଖନ୍ତୁ। ବାଟଟା ଏପଟରୁ ବୁଲିଛି, ସେ ସାମ୍ନାରେ ଆହୁରି ସେ ଏପଟେ ସେ ଜଙ୍ଗଲ ଫଙ୍ଗଲ ଅଛି, ବହୁତ ଜଙ୍ଗଲ ଅଛି। ଆଉ ଏପଟେ ରାସ୍ତାଟା ଏମିତି ବୁଲିଛି, ବୁଝିପାରିଲେ। ତା ଛଡ଼ା ଆଉ କିଛି ନାହିଁ। ଦେଖନ୍ତୁ ଖିଚିଡ଼ି ହେଉଛି ବୋଧେ, ଖିଚିଡ଼ି କ'ଣ ହେଉଛନ୍ତି ଆଉ ମାନେ ଖିଚିଡ଼ି ରୋଷେଇ କରୁଛନ୍ତି। ଚାଲନ୍ତୁ, ମୋ ରତ୍ନବଟ ବୁଲା ହେଇଗଲା, ଏବେ ଦେଖିଆ କୋଉ ବଟ ଯିବା। ନା କ'ଣ ବନ୍ଧୁଗଣ, ଏଇ ଯେଉଁ ଏଇଟା ହୋମକୁଣ୍ଡ, ହୋମ ଯଜ୍ଞ କରା ଏଇଠି ହବ। ହଁ ଚାଲନ୍ତୁ ଆଗକୁ ଯିବା। ରତ୍ନବଟରୁ ଆମେ ଯାହାକୁ ବାହାରିଲୁ, ଆମେ ଯିବୁ ଆଗକୁ, ଯିବୁ ଆଗକୁ କ'ଣ ଅଛି ଆପଣମାନଙ୍କୁ ଦେଖେଇବୁ, ଠିକ୍ ଅଛି। ଦେଖନ୍ତୁ ଆମେ ପଳେଇ ଆସିଛୁ, ମତ୍ସ୍ୟକନ୍ୟା ମୂର୍ତ୍ତି ଅଛି ଦେଖନ୍ତୁ, ମତ୍ସ୍ୟକନ୍ୟା ମୂର୍ତ୍ତି ଏଇଠି ପଳେଇ ଆସିଛୁ ଆମେ। ଏବେ ଯିବୁ ଆଗକୁ ପଥର ବନ୍ଧ, ଚାଲ ଯିବା। ଆମେ କାହା ଭିତରେ ପଶି আসছে, ଆମେ আসছে মেহেরমোড়া পথর বন্ধরে পশে আসছে দেখুন।
ଦୋକାନ ବଜାର ସଦାବେଳେ କିଏ କହେ ଏଇଠି ଦୋକାନ ରହେନି, କିଏ କହେ? ସେ ଲୋକଟା କିଏ ମୋତେ ଦେଖେଇଲ। ଦର୍ଶକ ବନ୍ଧୁ, ଆମେ ଏବେ ଯିବୁ ନିଅର ବଙ୍ଗଳା ପଥର ବନ୍ଧ ଉପରେ ଯିବୁ, ଆପଣଙ୍କୁ ଦେଖେଇବୁ କେମିତି କେତେ କେଡ଼େ ବଡ଼ ବଡ଼ ଢେଉ ଆମ ପାରାଦ୍ୱୀପ ସମୁଦ୍ର କୂଳ ଦେଖିବାକୁ ମିଳେ, ସବୁ ଦେଖିବୁ। ଠିକ୍ ଅଛି, ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ମୋତେ କାହିଁକି ଏମିତି କରୁଛନ୍ତି ମୋ ସହିତ, ଟିକେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଦେଖନ୍ତୁ ଏଇଠି ଆଇସ୍କ୍ରିମ୍ ଦୋକାନ ଫୋକାନ ସବୁ ଅଛି ହେଲା। ଦରକାର ହେଲା ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ କିଣିପାରିବେ ହେଲା। ତାପରେ ଏଇଠୁ ଆଉ ଏପଟରୁ ସିଧା ପୁରା ବାଟ ଯାଇଛି। ଠିକ୍ ଅଛି, ଆଉ ଆପଣଙ୍କୁ ଦେଖେଇବୁ। ଠିକ୍ ଅଛି, ଆଗକୁ ଯାଉଛି ହେଲା। ମୁଁ କ'ଣ ଦେଖେଇବି କହି ଆପଣମାନଙ୍କୁ ଦେଖନ୍ତୁ। ଏଇଟା କ୍ୟାଣ୍ଟିନ୍ ଗୋଟେ ବୁଝିଲ, ଚାଲିଥିଲା ଆଗରୁ, ଏବେ ଚାଲିଛି କିନ୍ତୁ ବୁରା ହାଲରେ ଚାଲିଛି ଆଉ। ଏଇଟା ହେଉଛି ସାଗର, ବଙ୍ଗୋପସାଗରରେ ଲାଗିଛି। ଦେଖନ୍ତୁ ଏଇଠି ଆମର ଚାଲିଛି ସୁଟିଂ ବ୍ଲଗ୍। ଦେଖନ୍ତୁ ଏଇଟା ଆମର ବାଲି, ଯେ ଏତିକି ବାଲି ପରେ ଏଇଟା ପାଣି କେଉଁ ହିସାବରେ ପାଣି ସେ ଆଉଛି କାଟି ଯାଉଛି। କେତେ ସବୁ ଫଟୋ ଉଠିବାରେ ବ୍ୟସ୍ତ ଅଛନ୍ତି, କ'ଣ ଦେଖିବେ ଆପଣଙ୍କୁ ଦେଖନ୍ତୁ। ଏଇଟା ହେଉଛି ସେ ପାଇପ୍ଟା ବୁଝିଲ, ଏ ପାଇପ୍ଟା ସେଇଠୁ ଅଛି ସେଇଠୁ ପାଣି ଆସେ ଆଉ ତା ଭିତରକୁ ପାଇପ୍ ଲାଇନ୍ ଯାଇଛି ପୋର୍ଟ ଭିତରକୁ। କେତେ ଶହ ପୁରୁଣା ବର୍ଷର ସବୁ ଏପର୍ଯ୍ୟନ୍ତ ଅଛି ତା ଭିତରେ। ଦେଖିପାରୁଥିବେ ଢେଉଟା କିଭଳି ଭାବରେ ଆସୁଛି ଦେଖନ୍ତୁ। ଢେଉଟା କିଭଳି ଭାବରେ ଆସୁଛି। ଏଇ ମାନେ ଏଇ ନଦୀଟା ଆଗରେ ଯାଇକି ସାଗର ସହିତ ଲାଗିଛି ବୋଲିକି ଏମିତି ଢେଉଟା ହେଉଛି। ଏଇଟା ନଦୀଟା, ଠିକ୍ ଅଛି। ସେଇ ଯେଉଁ ଆପଣ ଯେଉଁ ସେପଟେ ଦେଖିପାରୁଛ ସେଇଟା ହୁକିତଳା କହନ୍ତି। ଏଠି ସେ ଗେଷ୍ଟ ହାଉସ୍ ଆପଣ ଦେଖିପାରୁଥିବେ, ଗେଷ୍ଟ ହାଉସ୍ ଯାଉଛି ଦେଖନ୍ତୁ। ଦେଖନ୍ତୁ କୂଳକୁ ଆଇଲି, ଏଇଟା ନଦୀ ଭଳିଆ, ଆପଣଙ୍କୁ ବେଶୀ ସମୁଦ୍ର ଭଳିଆ ମେହସୁସ୍ ହବନି, ଯେହେତୁ ନଦୀ ଭଳିଆ ହାଲକା ଟିକେ ଆସିବ ବାସ୍। ଗୋଡ଼ ଓଦା ହେଇଗଲା। ଦେଖନ୍ତୁ ଯେଉଁ ଜଳର ତରଙ୍ଗଟା ଯେଉଁ ଅଛି, ତରଙ୍ଗଟା ଯେଉଁ ଅଛି କେମିତି ଭାବରେ ଆସୁଛି ଦେଖନ୍ତୁ। ଏପଟେ ଗୋଟେ ଯାତ୍ରା ଟିମ୍ ଆମର ଆସିଛନ୍ତି ଦେଖିବା ପାଇଁ, ଦେଖିପାରୁଥିବେ। ଚାଲନ୍ତୁ ତମେ ଯାଉଛ, ଆମେ ଆମ ପଟେ ପରେ ପରବର୍ତ୍ତୀ ଷ୍ଟେଜ୍ରେ ଦେଖିବୁ ଅନ୍ୟ କିଛି। ଦୟାକରି ଭିଡ଼ିଓଟାକୁ ସ୍କିପ୍ କରିବେନି, ଆଗକୁ ଦେଖନ୍ତୁ, ବହୁତ କିଛି ଅଛି। ଠିକ୍ ଅଛି, ଆଉ ବଡ଼ କୋଠି ଅଛି, ଭୂତ କୋଠି, ବ୍ରିଟିଶ ଆମଳର କୋଠି ସବୁ ଦେଖେଇବୁ। ତା ଦେହରେ ଯିବୁ, ଅବଶ୍ୟ ଚେଷ୍ଟା କରିବୁ। ଠିକ୍ ଅଛି,
ଏଇସବୁ ଏତିକି ପାଣିରେ ମାଛ ପଳେଇ ଆସନ୍ତି। ଦେଖନ୍ତୁ ଚୁନା ମାଛ ଅଛି ଆ ଭିତରେ, ଆଉ ଚୁନା ମାଛ ଅଛି। ମାଛ ପଳେଇ ଆସନ୍ତି। ହଉ ଆମେ ଯାଉଛୁ ବନ୍ଧୁଗଣ, କେମିତି ଲାଗିଲା ଭିଡ଼ିଓଟାକୁ ଜଣେଇବେ। ଠିକ୍ ଅଛି, ଆପଣଙ୍କର ଆଶୀର୍ବାଦ ରହିଲା, ଆପଣମାନଙ୍କର ଆଶୀର୍ବାଦ ରହିଲା ଭିଡ଼ିଓଟା କେମିତି କ'ଣ ଆପଣମାନେ କରିବେ। ଯେହେତୁ ଏଠି ଗୋଟେ ମିଠା ପାଣି ଆସୁଛି ନା କ'ଣ, ଦେଖନ୍ତୁ ସେ ପାଇପ୍ ଲାଇନ୍ ଦେଖାଉଥିଲି, ସେ ପାଇପ୍ ଲାଇନ୍ଟା ଯାଇଛି ଏଠି ଯେ ମିଠା ପାଣି ନା କ'ଣ ପାଣି ଆସିଛି এটা ଦେଖିବାକୁ ପଡ଼ିବ। ବନ୍ଧୁଗଣ ପୁରା ପିଓର ମିଠା ପାଣି, ସତ କଥା କହୁଛି। ସମୁଦ୍ର କୂଳ ପାଖରେ ମିଠା ପାଣି ପିଇବାଟା ଅତି ସହଜ ନୁହଁ। ଏଠି ଆମର ପାରାଦ୍ୱୀପ ପୋର୍ଟ ସତତ ଦେଇଛି। ଚାଲନ୍ତୁ ଆମେ ପିଇଦେଲୁ ପାଣି କିଛି, ଏବେ ଯିବା ସେପଟକୁ। ଆପଣଙ୍କୁ ଦେଖିବେ ସମୁଦ୍ର। ଏବେ ତ ମହାନଦୀ ଦେଖିଲେ ଆପଣମାନେ, ଏବେ ମହାନଦୀ ଦେଖିଲେ ଏହା ପରବର୍ତ୍ତୀ ଷ୍ଟେଜ୍ରେ ଆପଣଙ୍କୁ ସମୁଦ୍ର ଦେଖିବୁ। ଦେଖନ୍ତୁ ଏଇଟା ଚାଲିଥିଲା, ବନ୍ଦ ଅଛି ବର୍ତ୍ତମାନ, କାମ ହେଉଛି। ହଉ ଏଇଠି ଆସୁ ଆସୁ ହଠାତ୍ ନଜର ପଡ଼ିଲା, ଦେଖନ୍ତୁ ଆମର କେମିତି ଯାଉଛି ଡଙ୍ଗାଟା। ଏଟାକୁ କୁହାଯାଏ କ'ଣ କଲା, ଗିଲ୍ଟିଂ ବୋଟ୍। ଆମର ଯାଉଛି ମାଛ ଧରିବାକୁ, ଏ କୂଳରୁ ପଳେଇବ, ନଦୀ ଦେଇକି ତାଙ୍କ ଗାଁ ଆଡ଼େ ପଳେଇବ। ଏଠି ସବୁ ଗାଁ ଲାଗିଛି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ସେପଟେ ଏଇଟା। ବନ୍ଧୁଗଣ ଦେଖନ୍ତୁ, ଏଇ ଯେଉଁ ନୌକାଟା ଅଛି, ଯେଉଁ ଆସିଛି ଗୋଟେ, ଯାଉଛି ଗୋଟେ, ଏଇ ଯେଉଁ ଏପଟ ଯେଉଁ ଦ୍ୱୀପଟା ଦେଖାଯାଉଛି ସମ୍ପୂର୍ଣ୍ଣ ଏପଟେ କେନ୍ଦ୍ରାପଡ଼ା। ଠିକ୍ ଅଛି, ପୁରା ସେପଟରୁ କେନ୍ଦ୍ରାପଡ଼ା, ଏଇସବୁ ଯେତେ ଅଛି ସବୁ କେନ୍ଦ୍ରାପଡ଼ା। ଆଉ ଏପଟରୁ ଯେତେ ସବୁ ଅଛି ଆପଣମାନେ ଦେଖିପାରୁଥିବେ, ଏପଟେ ଯେତେ ସବୁ ଅଛି ସେତେ ସବୁ ପାରାଦ୍ୱୀପର, ଜଗତସିଂହପୁର ଜିଲ୍ଲାର। ଏଟା ହେଇଯାଉଛି ଏଇ ମଝିରେ ବର୍ଡ଼ର। ଠିକ୍ ଅଛି, ଏଟା ହେଇଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାର। ବୁଝିପାରୁଛନ୍ତି? ଦେଖନ୍ତୁ ଡଙ୍ଗିରେ ଯାଉଛି, ଦେଖନ୍ତୁ ଦେଖନ୍ତୁ କିଭଳିଆ ଯାଉଛି। ଏ ତ ସାମାନ୍ୟ ନଦୀରେ ଯାଉଛି, ସବୁ ସମୁଦ୍ରରେ ଗଲେ ତ ଆପଣ ଦେଖିଲେ ପାଗଳା ହେଇଯିବେ। ଆଉ ଗୋଟେ ଆଉଛି ଦେଖନ୍ତୁ, ଠିକ୍ ଅଛି। ଏମିତି ବହୁତ କିଛି ଅଛି ଦୋସ୍ତ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଥିବ, ମୋର ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ। ଆଗକୁ ଯିବା ଚାଲ। ସାଙ୍ଗମାନେ ଯାହା କହିଥିଲି ସେ ହେଲା, ଏ ଯେଉଁ ପଥର ବନ୍ଧ ଅଛି ଦେଖିବେ ଆପଣଙ୍କୁ। ଦେଖନ୍ତୁ ଏଇଟା ନଦୀର ମୁହାଣ, ନଦୀଠୁ ଆଇଲୁ, ଏଇ ଯେଉଁ ଗେଷ୍ଟ ହାଉସ୍ ଯେଉଁ ଅଛି এইটা হচ্ছে নদীর মুহাণ, এইটি নদীর মুহাণ। ମୁଁ ରିକ୍ସ ନେଇକି ଆପଣମାନଙ୍କ ପାଇଁ ଆଗକୁ ଯାଉଛି ଦେଖିବାକୁ। ଦେଖନ୍ତୁ କିଭଳି ଭାବରେ ଢେଉ ଆସୁଛି। ଏଟା ନଦୀଟା, ଏ ଯେଉଁ ଆଗକୁ କୂଳ ଦେଖାଯାଉଛି ଆପଣଙ୍କୁ, ସେଟା କେନ୍ଦ୍ରାପଡ଼ା। এটা କେନ୍ଦ୍ରାପଡ଼ା, এইটি ହୁକିତଳା ଜୁଆର ଆସୁଛି, ଦେଖିପାରିବୁନୁ। ଦେଖନ୍ତୁ କେମିତି, ଦେଖନ୍ତୁ ଲହଡ଼ି। ସେଠି ଯାଇ ହବ, ଯାଇକି ଦେଖିବି। ଆପଣ ରୁହନ୍ତୁ, ରିକ୍ସ ନେଇକି ଯାଇକି ଦେଖଉଛି ଆପଣମାନଙ୍କ ପାଇଁ। ଦେଖନ୍ତୁ
କେଉଁଦିନ କଦାପି କେଉଁଦିନ ଓହ୍ଲେଇବେନି। ଆପଣମାନଙ୍କୁ ମୁଁ ପ୍ରମିସ୍ କେଉଁଦିନ ଏଇଠି ଆ ଉପରେ ଓହ୍ଲେଇବେନି ହେଲା। ନହେଲେ ଦେଖନ୍ତୁ ଏଇଟା ବର୍ତ୍ତମାନ ଜୁଆର ହେବାକୁ ଯାଉଛି, ଜୁଆର ହେବାକୁ ଯାଉଛି ଏତେ ପାଣି। ଠିକ୍ ଅଛି, ଏଇଟା ମୁହାଣଟା କହିଲି ନା, ଏଇଟା ମୁହାଣ। ଆଉ ଆଗକୁ ଯାଇକି ଫଟୋ ଉଠାଉଛି ଦେଖୁ ଆପଣଙ୍କୁ। ଏଇଠି ସଦାବେଳେ ଦେଖନ୍ତୁ ପଥର କିଭଳିଆ ପଥର ଦେଖନ୍ତୁ। ମୋର ଦେଖନ୍ତୁ କୋଉଠୁ ପଳାଏ। ଆଗକୁ ଟିକେ ଯାଇକି ଯେଉଁ ସମୁଦ୍ରଟା ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବୁ। ଦୟାକରି ଟିକେ ଦେଖ, ଆଗକୁ ଯାଇକି ଦେଖୁଛି ଆପଣମାନଙ୍କୁ। ଦୟାକରି ଦେଖନ୍ତୁ, ଦେଖି ଜାଣିପାରିବେ। ଏମିତି ସେଇଠୁ ଟିକେ ଆଗକୁ ପଳେଇ ଆସିବେ। ଏପଟେ ଜଙ୍ଗଲ ଅଛି, ବସା ଜାଗା ଅଛି, ଫିଷ୍ଟ ବଣଭୋଜି ପ୍ଲେସ୍, ପୁରା ପିକନିକ୍ ପ୍ଲେସ୍। ଏପଟେ ଆ ଭିତରେ ସବୁ ପ୍ଲେସ୍ ପ୍ରାୟ ବି ଭଲ ଭଲ ପ୍ଲେସ୍ ଅଛି। ଠିକ୍ ଅଛି, ଆଉ ଆଗକୁ ଆହୁରି ରାସ୍ତା ଅଛି, ଆଗକୁ ଆହୁରି ସମୁଦ୍ର ବଢ଼ି ଚାଲିବ। ଠିକ୍ ଅଛି, ଆପଣଙ୍କୁ ଏଇଠି ଏଇ ଜାଗାରେ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଏଇଠି ଦେଖନ୍ତୁ କେତେ ଜୋରରେ ଲହଡ଼ିଟା ଆସୁଛି। ଏଇଠି ଜାଣିପାରିବେ ସମୁଦ୍ରଟା କ'ଣ। ଏମିତି ବାଟ ଯାଇଛି, ପୁରା ଯିବେ, କିଛି ଅସୁବିଧା ନାହିଁ। ସେପଟୁ ସେ କୋଣରୁ ବାହାରିବେ। ଏଇଠି ଦେବବର୍ତ୍ତମାନ ଆଗକୁ ହେଇ ବହୁତ ମାଡ଼ି ଚାଲିବ, ବୋଧେ କିଛି ନୁହଁ। ଏବେ ଆମେ ନିର୍ମଳାଠୁ ବାହାରିଲୁ। ଦେଖନ୍ତୁ ଯେଉଁ ଆଗରେ ଅଛି ପଥରବନ୍ଧ, ସେଇଟା ଯେଉଁ କହୁଥିଲି, ଯେଉଁ ବଡ଼ ପ୍ଲେସ୍ ଅଛି, ଯେଉଁ ପିକନିକ୍ ପ୍ଲେସ୍, ଯେଉଁ ଅଛି ଫିଷ୍ଟ ବଣଭୋଜି କରିବା ପାଇଁ ସବୁ ଆଗରେ ଅଛି। ସେ ରାସ୍ତାକୁ କହିଥିଲି, ସେଟା ତାପରେ ଯେଉଁ ଆପଣଙ୍କୁ ଦେଖେଇଲି ଏପଟୁ ରାସ୍ତା ଅଛି ଏଇଟା ଯିବା ପାଇଁ। ଠିକ୍ ଅଛି, ଦୋକାନ ବଜାର ଅଛି। ଆପଣଙ୍କୁ ଏଇଠୁ ଯିବା ପାଇଁ ରାସ୍ତାଟା ଦେଖିବେ। ଦେଖନ୍ତୁ ଏଇଠୁ ଡାଇରେକ୍ଟ ଆସିବେ, ଏଇଠି ଦୋକାନ ବଜାରଟି, ଏଇଠି ଦୋକାନ ଗୋଟେ, ଏଇଠି ଦୋକାନ ଗୋଟେ। ଠିକ୍ ଅଛି, ଏପଟେ ରାସ୍ତା ଯାଇଛି, ସେପଟେ ରାସ୍ତା ଯାଇଛି, ସେପଟେ ଗେଷ୍ଟ ହାଉସ୍ ରାସ୍ତା, ଏପଟେ ସମୁଦ୍ର ରାସ୍ତା। ଠିକ୍ ଅଛି, ଏପଟୁ ସିଧା ଆସିବେ, ଏଇଠି ସିଧା ଆସିବେ। ଗୋଟେ ଆମର ପାର୍କ ଅଛି, ଭଲ ଭଲ ପାର୍କ ସବୁ ଅଛି। ଏଇଠି ଦେଖନ୍ତୁ, ଏଇଠି ବଣଭୋଜି ଲୋକ କରନ୍ତି, ଫିଷ୍ଟ କରନ୍ତି। ଅଲରେଡ଼ି ଲୋକ କରୁଛନ୍ତି ଫିଷ୍ଟ। ଲୋକ ଫିଷ୍ଟ ଅଲରେଡ଼ି କରୁଛନ୍ତି। ଦେଖନ୍ତୁ ଲୋକଙ୍କର କ'ଣ ଯାଏ ଅଛି, ଲୋକଙ୍କର ତାଙ୍କର ଏଇ ପାର୍କ ବି ଅଛି। ଦେଖନ୍ତୁ, ଆଉ ଏଇଟା ଅଛି ମେନ୍ ରୋଡ଼। ଏଇଠୁ ପଳେଇ ଆସିବେ ସିଧା, ଏଇଠି ଆଗ ସଜାଡ଼େ ଗୋଟେ ଦେଖିବେ। ଠିକ୍ ଅଛି, ପଳେଇ ଆସିବେ, ଆଗକୁ ସିଧା ଯାଇଛି ରୋଡ଼ଟା ହେଲା। ସିଧା ଯାଇକି ଡାହାଣ ସାଇଡ଼୍ରେ କଟିଂ କରିବେ, ଆପଣ ପଳେଇ ଆସିବେ। ଠିକ୍ ଅଛି, ଡାହାଣ ସାଇଡ଼୍ରେ ସିଧା ରୋଡ଼ ମିଳିଯିବ। ଠିକ୍ ଅଛି, ଆଉ ଦୟାକରି ଭିଡ଼ିଓଟାକୁ ମାନେ ଆଗକୁ ନେବାକୁ ଚାହୁଁଛି ହେଲା। ଆଗକୁ ବହୁତ କିଛି ଅଛି ଦେଖିବେ। ଦେଖନ୍ତୁ ସେଇ ନିର୍ମଳା ପଥର ବନ୍ଧରୁ ଟିକେ ଜଷ୍ଟ ବାହାରିବେ। ବାହାରିଲା ପରେ ଏମିତି ଆପଣଙ୍କୁ ଏଇଠି ଛକ ଗୋଟେ ମିଳିଯିବ। ଛକ ଗୋଟେ ମିଳିଲା ପରେ ଏଠି ଗୋଟେ ବିଲ୍ଡିଂ ଅଛି, ଏ ବିଲ୍ଡିଂ। ଠିକ୍ ଅଛି, ଏ ବିଲ୍ଡିଂର ଅପୋଜିଟ୍ ସାଇଡ଼୍ରେ ଏଇ ବିଲ୍ଡିଂଟା ହେଲା, ଭୂତକୋଠି। ଏମିତି ବିଲ୍ଡିଂ ଏଇ ଯେଉଁ ତା ପରବର୍ତ୍ତୀ ଷ୍ଟେଜ୍ରେ ଆଉ ଗୋଟେ ବିଲ୍ଡିଂ ଦେଖାଯାଉଛି। ଏଇଟା ପୁରା ସମାନ ହିସାବରେ ଯାଇଛି, ଦେଖନ୍ତୁ। ଠିକ୍ ଅଛି, ଏଇଟା ପୁରା ସମାନ ହିସାବରେ ଯାଇଛି, ଆପଣଙ୍କୁ ଦେଖାଉଛି। ପ୍ରଥମ ବିଲ୍ଡିଂ 7 ତାଲା, 1 2 3 4 5 6 7 ତାଲା, 7 ତାଲା ବିଲ୍ଡିଂ। ଠିକ୍ ଅଛି,
ଏସବୁ ବିଲ୍ଡିଂ ସବୁ ଉଠା ହେଇଯାଇଛି ଆମ ସବୁ ଆମ ପିଲାଦିନର ସବୁ ସ୍ମୃତି। ଏଇଦିନ କେଉଁଦିନ ଭୁଲିବୁନି। ଦେଖନ୍ତୁ କେଡ଼େ ବଡ଼ ବଡ଼ କ'ଣ ଏ ବିଲ୍ଡିଂ କେବେ ବି କେତେବେଳେ ବି ପଡ଼ିଯାଇପାରେ, କେତେବେଳେ ବି ବାଇ ଏନି ଚାନ୍ସରେ ଗଳି ପଡ଼ିପାରେ। ଦେଖନ୍ତୁ ସିଢ଼ି ଫିଡ଼ି ଆଗରୁ ଅଛି, ଆମେ ଯାଉଛୁ ତଥାପି ଆପଣମାନଙ୍କ ପାଇଁ ଯାଉଛୁ। ଆ ଭିତରକୁ କ'ଣ ଅଛି ଦେଖିବା ପାଇଁ, ଠିକ୍ ଅଛି। ଆ ଭିତରେ ଦେଖିବା କ'ଣ ଅଛି। ମରିଲେ ମରିବି, ଏକା ସହିତ ମରିବି। ଆପଣମାନେ ଅଛନ୍ତି ତ। ଏଇଟା ଲିଫ୍ଟ, ଆଗ ଜମାନାରେ ଏଇଟା ଲିଫ୍ଟ ଚାଲିଥିଲା। ଏଇଟା ଲିଫ୍ଟ ଚାଲିଥିଲା ଆଗ ଜମାନାରେ। ଦେଖନ୍ତୁ ଲିଫ୍ଟ ମାନେ ତା ଭିତରକୁ ଯିବା ପାଇଁ କେମିତି ଲାଗୁଛି ଦେଖନ୍ତୁ। ଯଦି ପଡ଼ିଯାଏ ତା ଭିତରକୁ, ଗଳି ପଡ଼େ ଯଦି, ଠିକ୍ ଅଛି। ଆଉ ଦେଖନ୍ତୁ ଉପରକୁ ପୁରା ଯାଇଛି ଲିଫ୍ଟଟା, ଠିକ୍ ଅଛି। ଦେଖିପାରୁଛେ ବଡ଼ ବିଲ୍ଡିଂ ଯେଭଳି ହେଇଥାଏ, ଟଚନ ଫଚନ ପଡ଼ିଛି, କେବୁଲ ଫେବୁଲ ପଡ଼ିଛି, ସବୁ ପଡ଼ିଛି। ଦେଖନ୍ତୁ ଏଇଟା ଭୂତ କୋଠି ହେଇଯାଇଛି, ବର୍ତ୍ତମାନ ଭୂତ କୋଠି ହେଇଯାଇଛି। ଏଇଟା ହେଉଛି ତାଙ୍କର ଲାଟ୍ରିନ୍ ବାଥରୁମ୍। ଏଇଟା ଲାଟ୍ରିନ୍ ବାଥରୁମ୍ ଥିଲା ତାଙ୍କର। ଏଇଟା ଲାଟ୍ରିନ୍ ବାଥରୁମ୍ ଥିଲା। ଦର୍ଶକ ବନ୍ଧୁମାନେ, ଆମେ ପ୍ରଥମ ମହଲାରେ ଅଛୁ, ଠିକ୍ ଅଛି। ପ୍ରଥମ ମହଲାରେ ଆମେ ଯିବୁ ଉପରକୁ। ସିଢ଼ି ଅଛି, ଆମେ ଏ ସିଢ଼ି ଦେଇକି ଆସିଥିଲୁ ଉପରକୁ। ଅଛି ସିଢ଼ି, ଠିକ୍ ଅଛି। ଦେଖାଯାଉ ଆପଣ କେତେ ଦୂର ମୁଁ ଦେଖିବାକୁ ଚାହୁଁଛି, କେତେ ଦେଖିପାରିବୁ, ଠିକ୍ ଅଛି। ଏଇଟା ପ୍ରଥମ ମହଲା ହେଲା। ଦେଖନ୍ତୁ ସେଇ ଲିଫ୍ଟ, ଆଜ୍ଞା ସେଇ ଲିଫ୍ଟ, ସେଇ ଲିଫ୍ଟ, ସେଇ ଘର। ଏଇଟା ବାଲକୋନି ଥିଲା ତାଙ୍କର। ଏଇଟା ବାଲକୋନିରୁ ଭଲ ନଜର ଦେଖିପାରୁଥିଲା। ତାପରେ ଏଇଟା ଆଲମିରା ଭଳିଆ ନା, ଏଇଟା ଆଲମିରା ଭଳିଆ ହେଇଛି ତାଙ୍କର ଘର। ଦେଖନ୍ତୁ କି ଭଳିଆ ତାଙ୍କର ଘର। ଷ୍ଟେଜରେ ତାଙ୍କର ଲାଟ୍ରିନ୍ ବାଥରୁମ୍ ବା। ଆସନ୍ତୁ ତା ଉପର ମହଲାକୁ ଯିବା। ଏଟା ହେଉଛି ତାର ବାହାରିବା ରାସ୍ତା। ଏଟା ଲିଫ୍ଟ, ଲିଫ୍ଟରେ ବି ଆସିପାରୁଥିଲେ ଲୋକମାନେ। ଦେଖନ୍ତୁ କିଭଳିଆ ତ ଭାଙ୍ଗି ଚୁରି କ'ଣ ହେଇଛି ସବୁ ଜିନିଷ। କ'ଣ ଲାଗିଥିଲା ଗୋଟେ। ଦେଖନ୍ତୁ ଆ ଭିତରେ ବହୁତ ମହଲା କୋଠା ମାନେ ରୁମ୍ ଅଛି। ଆଉ ପରେ ଯିବୁ ଉପରେ, କେତେ ଉପରେ ଯାଇପାରୁଛୁ ଦେଖିବା, କେତେ ଉପରକୁ ଆମେ ଯାଇପାରୁଛୁ ଦେଖିବା ଆପଣମାନଙ୍କୁ। ମୋ ସହିତ ଅଛନ୍ତି, ଆପଣଙ୍କ ଟେନସନ୍ କ'ଣ, ମୁଁ ତ ଅଛି ତ। ଚାଲନ୍ତୁ ଏଇଠୁ ଦେଖନ୍ତୁ, ଏଇଠୁ ନଜାରା ଦେଖନ୍ତୁ, କିଭଳିଆ ନଜାରା ଦେଖନ୍ତୁ। ମାନେ ଦେଖନ୍ତୁ ଲୋକ କିଭଳିଆ ରହୁଥିଲେ। ଆହୁରି ଉପରକୁ ଯିବା। ଏପଟେ ତ ଜାଣିଛନ୍ତି ରୁମ୍ ଅଛି, ଏପଟେ ରୁମ୍ ଅଛି। ଏଇଟା ଆହୁରି ଡେଞ୍ଜର, ନଡ଼ିଆ ଗଛ ଦେଖାଯାଉଛି। ଏଇ ତା ଭିତରେ ସେ କଣ୍ଟା ଅଛି, କଣ୍ଟା ପାଦ ଭିତରେ ପଶିଯିବ, ଦେଖିକି ଆସ। ମାନେ ଉପର କଥା ପୁରା ଡେଞ୍ଜର। ଏଇଟା ଲିଫ୍ଟ, ଉପର କିଛି ଅବସ୍ଥା ନାହିଁ। କେତେବେଳେ ଭାଙ୍ଗି ଯାଇପାରେ। ଦେଖନ୍ତୁ କେତେବେଳେ ଭାଙ୍ଗି ଯାଇପାରେ, କିଛି
ଏଇଠୁ କି ଗୋଟେ ଗଳିଯିବି ଗଳି ଯାଇପାରେ। ଦେଖନ୍ତୁ ପୁରା ସମୁଦ୍ରର ନଜରା ଏଇଠୁ। ଆଉ ଉପରକୁ ଯିବା। ଏଟା ହେଉଛି ଉପର ଆମର। ବନ୍ଧୁ ସାଙ୍ଗମାନେ ଆପଣ ଭାବି ନଥିବେ ଆମେ କେତେ ଦୂରକୁ ଆସିଛୁ ବନ୍ଧୁଗଣ। ଟପରେ ଅଛି ଟପରେ ଅଛି ଦେଖନ୍ତୁ। ଆଉ ଏଇଟା ଆଉ ଗୋଟେ ବିଲ୍ଡିଂ ଏମିତିଆ ତାକୁ ଛାଡ଼ି ଦେଇଛନ୍ତି। ଆଉ ଏଇଟା ପାଣି ଟାଙ୍କି ଦେଖିପାରୁଥିବେ। ଏଟାକୁ ଭୂତ କୋଠି କହନ୍ତି। ଏଠି କିଏ ଆସିନାହାନ୍ତି ଏଠି। ଓହୋ ଏ ଲହଡ଼ି ଗୋଟେ ଭାଙ୍ଗିଲା। କେଡ଼େ ବଡ଼ ଲହଡ଼ି। ଦେଖନ୍ତୁ ଦେଖନ୍ତୁ ଆୱାଜ ପାଇଲେ। ସାଙ୍ଗମାନେ ଦେଖିପାରୁଥିବେ ଏମିତି ଦୃଶ୍ୟ ଆପଣମାନଙ୍କୁ କିଏ ଦେଖେଇ ନଥିବେ। ପ୍ଲିଜ୍ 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 ଚ୍ୟାନେଲଟାକୁ ଲାଇକ୍ ଆଉ ସେୟାର କରିଦିଅ। ଲାଇକ୍ ସେୟାର କରିକି ତାକୁ ଧାର୍ଯ୍ୟ ଉଡ଼େଇ ଦିଅ। ଦେଖନ୍ତୁ ଏମିତି ଦୃଶ୍ୟ ଆପଣଙ୍କୁ କେହି ଦେଖିପାରିବେନି। ଏପଟେ ମହାନଦୀ ଏପଟେ ମହାନଦୀ ଏଇଟା ରାସ୍ତା ଏ ସମୁଦ୍ର ପୁରା ସମୁଦ୍ର ଜାହାଜ ଗୋଟେ ଦେଖାଯାଉଛି। ହଁ ଜାହାଜ ଗୋଟେ ଦେଖାଯାଉଛି। ହାଲକା ଦେଖନ୍ତୁ ଜାହାଜ ଦେଖାଯାଉଛି। ପାରାଦୀପ ପୋର୍ଟ ଦେଖାଯାଉଛି। ବେଲ୍ଟ ଲାଇନ୍ JSW ପ୍ଲାଣ୍ଟ ଦେଖନ୍ତୁ। ଆହୁରି ଉପରେ ଅଛି କେତେ ବଡ଼ ବଡ଼ ଦେଖନ୍ତୁ। ଦର୍ଶକ ବନ୍ଧୁ ଦେଖ ଆମେ କୋଉଠି ବର୍ତ୍ତମାନ ଅଛୁ। କେତେ ଦୂର କେତେ ଉପରେ ଦେଖନ୍ତୁ। ମୋ ପଛରେ ଭୂତ କୋଠି ଦେଖନ୍ତୁ। ତାପରେ ଆମ ସମୁଦ୍ର ଦେଖନ୍ତୁ। ପଛରେ କେତେ କେତେ ଜାଗା ଦେଖନ୍ତୁ। ଏ ଦେଖନ୍ତୁ ସମୁଦ୍ର ଦେଖିପାରୁଥିବେ। ଲାଇକ୍ କରିଦେବେ ସବସ୍କ୍ରାଇବ କରିଦେବେ ପ୍ଲିଜ୍। ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଦେବେ। ଠିକ୍ ଅଛି ସାଙ୍ଗମାନେ ଆମେ ଆସିବା। ଫୋନ୍ ନମ୍ବର ଦେଇଦେବ ବାସ୍ ସେତିକି। ତୁମ ଭାଇ ଅଛି ତୁମ ପାଇଁ। ଆଉ କ'ଣ କହିବି। ଆସନ୍ତୁ ଆଗକୁ ଯିବା। ଏଇ ପଟରୁ ଆମେ ଆସିଥିଲେ ଯିବା। ଆଉ ଆସିଲା ବେଳେ ଫଟୋ କ'ଣ ଦେଖେଇବି? ହଁ ଦେଖେଇ ଦେଉଛି ଚାଲ। ଆଗେ ଚାଲ ଫୋକସ୍ କର। ଦେଖନ୍ତୁ ଆମେ ଯେ ଜାଗାରୁ ଆସିଛୁ ବର୍ତ୍ତମାନ ସେ ଜାଗାରୁ ଆମେ ଯାଉଛୁ। ଆଉ ଜାଗାରେ ଜାଗାରେ ଏଇ ଯେଉଁ ରିଜର୍ଟଟା ଅଛି ଗେଷ୍ଟ ହାଉସ୍ଟା ଦେଖ କେମିତି ଲାଗୁଛି। ଏଇ ଯେଉଁ ଗେଷ୍ଟ ହାଉସ୍ ଏଟା କିନ୍ତୁ ତୋ ପାଇଁ ନେବି ମୁଁ 100 ଜନମ ଆମ ଓଡ଼ିଆ ସିନେମା ଏଇଠି ସୁଟିଂ ହେଇଥିଲା। ଅରିନ୍ଦମ ଅର୍ଚ୍ଚିତା। ଆଉ ସାଙ୍ଗମାନେ ଟାଇମ୍ ଅଧିକ ହେଇଯାଇଛି। ଘରେ ପାର୍ଟି କରିବେ ପଳେଇ ଯାଉଛୁ। ତଳ ଦେଖିକି ଯାଉଛି। ଆଉ ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଟିକେ ବେଲ୍ ଆଇକନ୍ଟାକୁ ଅନ୍ କରିଦେବେ। ଆଉ କ'ଣ କରିବି ଗରିବ ମଣିଷ ଟିକେ ସାହାଯ୍ୟ କରିଦିଅ। ଆପଣମାନେ ଚାହିଁଲେ ସବୁ କିଛି ହେବ। ମୁଁ ବର୍ତ୍ତମାନ ଯାଉଛି ତଳେ ଯେଉଁ ଓହ୍ଲାଉଛି ସେଇ ଓହ୍ଲେଇବାର ଫଟୋଟା ଆପଣଙ୍କୁ ଦେଖାଉଛି। ଓହ୍ଲେଇ ଯାଉଛି ସାଙ୍ଗେ ଠିକ୍ ଅଛି। ଆଉ ଆଗରେ ସବୁ କିଛି ଅଛି ମୁଁ ଦେଖେଇବି। ଗୋଟେ ଗୋଟେ ଦେଖେଇବି। ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଆପଣ ବେଲ୍ ଆଇକନ୍ଟାକୁ ଅନ୍ କରିଦେଉଛନ୍ତି। ଦରକାର ଆପଣ ସମସ୍ତଙ୍କୁ ସାଙ୍ଗକୁ ସବୁ ଫଟୋ ଭିଡ଼ିଓ ସବୁ ପଠାଇଦେବେ। ଦରକାର ମୋ ଚ୍ୟାନେଲଟାକୁ ସେୟାର କରିଦେବେ। ସେ ବି ଟିକେ ଦେଖିବେ ଠିକ୍ ଅଛି। ଆଉ ତାପରେ ଆହୁରି ମୋତେ ସପୋର୍ଟ କଲେ ମୁଁ ଆହୁରି ଆଗକୁ ବଢ଼ିବି। ଆପଣଙ୍କ ପାଇଁ ନୂଆ ନୂଆ ସବୁ ଭଲ ଭଲ ସବୁ ଭିଡ଼ିଓ ନେଇକି ଆସିବି। ଠିକ୍ ଅଛି। ଦୟାକରି ଯେଉଁଟା କମେଣ୍ଟ କରିବେ ସେଇଟା ମୁଁ ଭିଡ଼ିଓ ନେଇକି ଆସିବି। ଆପଣ କ'ଣ କମେଣ୍ଟ କରନ୍ତୁ ପାରାଦୀପ ଭିତରେ କେଉଁ ଜାଗାର ଭିଡ଼ିଓ ମୋତେ ଦରକାର। ସେଇ ଜାଗାର ଭିଡ଼ିଓର କମେଣ୍ଟ ହିସାବରେ ମୁଁ ସେଇ ଜାଗାର ଭିଡ଼ିଓ କରିବାକୁ ବାଧ୍ୟ ମୁଁ କରିବି। ଠିକ୍ ଅଛି। ଆଉ ଦେଖନ୍ତୁ ଏସବୁ ଆମେ 3 ମହଲା ଭିତରୁ ପଳେଇ ଆସିଲେ।
ଏଇସବୁ ଆ ଭିତରେ ଏଇଟା ବାଲକୋନି ଟାଇପ୍ର ଆଉ ଭିତରେ କିଛି ନାହିଁ। ସବୁ ରାତିରେ ସବୁ ଭୂତମାନେ ରହନ୍ତି, ଲୋକମାନେ କହନ୍ତି ତ ସବୁ ଭୂତମାନେ ରହନ୍ତି ଆଉ କିଏ ରହନ୍ତିନି। ଆଲମାରି ଫାଲମାରି ଅଛି, ଏଇଠି କ'ଣ ବାହାରୁଥିଲା, ଏଠି କ'ଣ ଗୋଟେ ଅଛି, ପାଇପ୍ ଫାଇପ୍ ଆଉ ଭିତରେ କ'ଣ ଗୋଟେ ଅଛି, ଏଇଟା ଆଲମାରି, ଏଠି କ'ଣ ସବୁ ଆଉ ସବୁ ଇୟାର ପାସ୍ ହଉଥିଲା, ଇୟାର ସେଇ ଯୁଗର ସବୁ କ'ଣ ଲଗା ହେଇଥିଲା। ଲାଟ୍ରିନରେ ଭୂତ? ସତରେ ଭୂତ? କାହିଁକି ଲାଟ୍ରିନରେ ଭୂତ କାହିଁକି? ନା ତ କେହି ନାହିଁ ତ। ଘର ଗଛର ଇଏ ମାଡ଼ିଗଲାଣି, ଲଟ ମାଡ଼ିଗଲାଣି। ଏଇଟା ଅନ୍ଧାର ରାତିରେ ଏତିକି ରୁମ୍ ଭିତରେ କ'ଣ ହବ କହିଲ? ହେଇ ଚାଲ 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 ସାଙ୍ଗମାନେ, ବୋର୍ ହେଇଯାଇଥିଲେ କ୍ଷମା କରିଦେବେ, ଆମେ ଯାଉଛୁ। ଆଉ ଠିକ୍ ଅଛି, ସହାୟତା କରନ୍ତୁ, ସହଯୋଗ କରନ୍ତୁ। ଆପଣଙ୍କ ସହଯୋଗତାରେ ମୁଁ ଆଗକୁ ଚାଲିବି। ଠିକ୍ ଅଛି, ଆମେମାନେ ଓହ୍ଲଉଛୁ। ଏଇଆଡ଼େ ଫାର୍ଷ୍ଟ ଫ୍ଲୋର୍ କିଚେନ୍ ଲାଗିଛି। ଚାଲ ଯିବା, କାଦୁଅ ଲାଗିଛି। ଆଉ ସାଙ୍ଗମାନେ ଆମେ ଯାଉଛୁ, ଏବେ ଓହ୍ଲେଇଲୁ ଜଷ୍ଟ। ଠିକ୍ ଅଛି, ଦେଖନ୍ତୁ ନ ଯିବା ପାଇଁ କ'ଣ କ'ଣ ସବୁ ଦେଇଛନ୍ତି। ଆ ଭିତରେ କ'ଣ ବାଇକ୍ ଫାଇକ୍ ହ୍ୟାଣ୍ଡ ଟ୍ୟାନ୍ ସବୁ ପଡ଼ି ରହିଛି, ସବୁ ପଡ଼ି ରହିଛି। ଠିକ୍ ଅଛି, କହୁଛି ବାଇକ୍, ହିରୋ ହୋଣ୍ଡା ବାଇକ୍, ପଲ୍ସର ବାଇକ୍, ଇଏ ବାଇକ୍। ଆ ଭିତରେ ଆହୁରି ବହୁତ କିଛି ଅଛି ରୁମ୍ ଭିତରେ, ବୁଝିଲ। ଆଉ ସେଇଟା ଭୂତ କୋଠି, ଯିଏ ଆଇଛି ସେ ଫେରିନି କେଉଁଦିନ, ଯିଏ ଆଇଛି ସେ ଫେରିନି କେଉଁଦିନ। ଆମେ ରାତିରେ ଆସିଲେ ଫେରି ନଥାନ୍ତୁ ବୋଧେ। ଆଉ ସାଙ୍ଗମାନେ ବହୁତ ହେଇଗଲା, ଆଉ ଯାଉଛି, ଆଗକୁ କ'ଣ ଅଛି ଆପଣଙ୍କୁ ଦେଖେଇବୁ। ଠିକ୍ ଅଛି, ସେଇଠୁ ଆମେ ଯାଉଛୁ। ଆଉ ସେ କଫି କପୁର ଯାହା ଦେଖେଇବୁ। ଠିକ୍ ଅଛି, ଯିବା ପାଇଁ ରାସ୍ତା, ଠିକ୍ ଅଛି, ଯିବା ପାଇଁ ରାସ୍ତା। ଆଉ ଏ ମତ୍ସ୍ୟକନ୍ୟା ଯେଉଁ ଅଛି, ଠିକ୍ ଅଛି, ଦେଖନ୍ତୁ। ଚାଲ ଆଚ୍ଛା, ମତ୍ସ୍ୟ ଏପଟେ ନିୟର ବଙ୍ଗଳା ଅଛି, ଆମର ବେସ୍ ଅଛି। ପାଞ୍ଚ ଟଙ୍କା ଟିକେଟ୍ ନେଇଛି, 5 ଟଙ୍କା ଟିକେଟ୍ ନେଇକି ପଳେଇଯିବ ହେଲା। 5 ଟଙ୍କା ଟିକେଟ୍ ନେଇକି ପଳେଇଯିବ ନା, ଦେଖିକି ଆଣିବ। ଟାଇମ୍ ନାହିଁ, 3ଟା ବାଜିଗଲାଣି ସକାଳୁ, ଖାଇବା କିଛି ହେଇନି। ଠିକ୍ ଅଛି, ନେକ୍ସଟ୍ଟା ଦେଖେଇଦେବି। ଦେଖନ୍ତୁ ଦେଖନ୍ତୁ ବେସ୍ଟା ଏମିତି, ଏଇଟା ଗାର୍ଡେନ୍ ଦେଖନ୍ତୁ ବେସ୍ଟା ଏମିତି। ଠିକ୍ ଅଛି, ସେ ଯେଉଁ ଗେଟ୍, ଆଗ ଗେଟ୍ ଦେଖେଇଲି, ସେଇଠି 5 ଟଙ୍କା ଟିକେଟ୍ ନେଉଛି ହେଲା। 5 ଟଙ୍କା ଟିକେଟ୍ ନେଇକି ଆ ଭିତରେ ବହୁତ ବହୁତ ପ୍ରକାରର ମାନେ ସୁନା ବୋଟ୍, ଟଲର୍, ଗିଲ୍ଟିଂ ବୋଟ୍ ସବୁ ଲାଗୁଛି। ଠିକ୍ ଅଛି, ଆ ଭିତରେ ଆପଣମାନେ ଆସିକି ଏନ୍ଜୟ କରିପାରିବେ, ଅନୁଭୂତିର ମଜା ନେଇପାରିବେ। ଏଇଠୁ ଦେଖେଇ ଦେଉଛି। ଠିକ୍ ଅଛି, ଏମିତି ପ୍ରକାରର, ଏତେ ପ୍ରକାରର ସବୁ ବୋଟ୍ ସବୁ ଏପଟରୁ ସବୁ ଲାଗି ଅଛି ହେଲା। କ୍ଷମା କରିବେ, ମୁଁ ଯାଇପାରିନି। ଅଲଗା କେଉଁଦିନ ମୁଁ ପାରାଦ୍ୱୀପରେ ଯେତେବେଳେ ବ୍ଲଗ୍ କରିଥିବି ସେତେବେଳେ ମୁଁ ଦେଖେଇଦେବି ଆପଣମାନଙ୍କୁ। ଠିକ୍ ଅଛି, ଯେ ଆ ଭିତରକୁ କେମିତି ଯାଏ, ତାପରେ ଜାହାଜ ଭିତରୁ କେମିତି ଯିବାଯାଏ, ଜାହାଜକୁ ନେବି। ଦୟାକରି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିଥିବେ। ଠିକ୍ ଅଛି, ଆଗକୁ ବହୁତ ମଜା ହେବ ତ ସାଙ୍ଗମାନେ। ଠିକ୍ ଅଛି, ଏଇଟା ସେ ପୁରୁଣା ଗେଟ୍ଟା ଚାଲେନି, ସେଇ ଗେଟ୍କୁ ପଳେଇଯିବେ। ଠିକ୍ ଅଛି, ଆଉ ଆଗକୁ ଆହୁରି ଭିଡ଼ିଓ ଅଛି ସାଙ୍ଗମାନେ। केड़े बड़ देखो दादा इंजिनटा खाली देखो दादा इंजिनटा केड़े बड़ इंजिन देखो यार खाली इंजिनटा देखो खाली इंजिन तापर आ गोटे सेकेंड इंजिन आर देखो केड़े बड़ इंजिन देखो केड़े चका देखो केड़े बड़ इंजिन त्रिवेणी कंपनी JSW कंपनी आयरन माइंस गाड़ी सब माइंस गाड़ी
বড় বড় সব মাইন্স গাড়ি। এটা হচ্ছে আমাদের 1 নম্বর পোর্টর 1 নম্বর গেট। এটা হচ্ছে 1 নম্বর গেট, পোর্টর 1 নম্বর গেট ହେଲା। ନାହିଁ ସେପଟେ ଆଉ ଗୋଟେ ମନ୍ଦିର ଅଛି ସେଠି ଗଲା। ଏଇଟା ହେଉଛି ବେଲ୍ଟ ଲାଇନ୍, OSLର 1ର ବେଲ୍ଟ ଲାଇନ୍, ଠିକ୍ ଅଛି। এটা হচ্ছে বেল্ট লাইন, এটা হচ্ছে আমার বেল্ট লাইন গলা, ঠিক আছে। এপଟେ ଆମର ପାରାଦୀପର ଗେଟ୍ ହେଇଗଲା, ଠିକ୍ ଅଛି। ଆଉ ଏଇ ଯେଉଁ ମଞ୍ଚ ଟ୍ରକ୍ ସବୁ ଲାଗିଛି ଦେଖନ୍ତୁ, କେଡ଼େ ବଡ଼ ବଡ଼ ସବୁ ଇଞ୍ଜିନ୍ ସବୁ ଦେଖନ୍ତୁ, ସବୁ ମାନେ ଚକ ଲାଗିଛି ସବୁ ଗାତ କରିବା ପାଇଁ। ଦେଖନ୍ତୁ ତା ଭିତରେ ପଶିବ, ଦେଖନ୍ତୁ କେଡ଼େ ବଡ଼ ବଡ଼। ଆଉ ଏଇ ଗାଡ଼ିଟାକୁ ଦେଖନ୍ତୁ, ଏଇ ଗାଡ଼ି ସବୁ ଗାଡ଼ି ଦେଖନ୍ତୁ କେଡ଼େ ବଡ଼ ଡାଲା, କେତେ ବଡ଼ ଏ ଡାଲାଟା ଦେଖନ୍ତୁ, ଡାଲା, ଠିକ୍ ଅଛି। ଚକ ତ ଆହୁରି ବେଶୀ ଚକ, 3-4ଟା କିନ୍ତୁ ବହୁତ ଚକ ଅଛି, ଦେଖିପାରୁଥିବେ ଆପଣ। ଟାୟାର ଦେଖନ୍ତୁ କେଡ଼େ ବଡ଼ ବଡ଼ ଟାୟାର ଦେଖନ୍ତୁ, ତାର ଟାୟାରରେ ସେ ତାର କେବିନ୍ ହାଫ୍ ନେଇଯାଇଛି ସେ। ଆଉ ଏଇଟା ବେଲ୍ଟ ଲାଇନ୍ ଚାଲିଛି, ବେଲ୍ଟ ଲାଇନ୍ ଚାଲିଛି, ଯାଇଛି ବେଲ୍ଟ ଲାଇନ୍ ପୁରା। ଆଉ ଏଟା ସବୁ କ୍ଲିୟର ବନାରୁ ସିଧା ବାହାରିବା ପରେ 1 নম্বর ଗେଟ୍, ଏଠି ହେଲିକପ୍ଟର ଫିଲ୍ଡ, ହେଲିକପ୍ଟର ଫିଲ୍ଡ ମାନେ ହେଲିକପ୍ଟର ଲ୍ୟାଣ୍ଡ ହୁଏ, ଠିକ୍ ଅଛି। ଏଇଠୁ କିଛି ସମୟ ପରେ 18 ବାଙ୍କି ଆମେ ଆପଣଙ୍କୁ ନେଇକି ଯାଉଛୁ। ହଁ, ଦୟାକରି ଠିକ୍ ରୁହନ୍ତୁ, ଆମେ ଯାଉଛୁ। ବସନ୍ତୁ, ସିଧା ଆସିବେ ଗୋଟେ 3 নম্বর ଗେଟ୍, ଠିକ୍ ଅଛି। ଏଇଟା 3 নম্বর ଗେଟ୍। ଏଇଟା ହେଉଛି ଯିବା ପାଇଁ ରାସ୍ତା ଆମର ବାଲି ପ୍ଲଟ୍, 18 ବାଙ୍କି ବାଲି ପ୍ଲଟ୍ ଯିବା ପାଇଁ ରାସ୍ତା ଏପଟେ। ବରପଡ଼ିଆ ରାସ୍ତା, ବରପଡ଼ିଆ ସମୁଦ୍ର କୂଳ ପାରାଦୀପ, ଠିକ୍ ଅଛି। ଆମେ ଦେଖେଇବା ଆପଣଙ୍କୁ।